ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦୁନିଆରେ ଏମିତି ଅନେକ ପକ୍ଷୀମାନେ ଅଛନ୍ତି ଯେଉଁ ପକ୍ଷୀମାନେ ଯେକୌଣସି ବ୍ୟକ୍ତିର ଭାଗ୍ୟକୁ ମଧ୍ୟ ବଦଳାଇ ଦିଅନ୍ତି। ବନ୍ଧୁଗଣ, ଯଦି ଯ କୌଣସି ବ୍ୟକ୍ତି କେବେ ହେଲେ ଆଗକୁ ଉନ୍ନତି କରିପାରୁନାହାନ୍ତି କିମ୍ବା ସେ ଯେତେ ରୋଜଗାର କରିଲେ ମଧ୍ୟ ସେହି ଟଙ୍କା ନିଜ ପାଖରେ ରଖିପାରୁନାହାନ୍ତି, ତାହେଲେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହି ଚଟିଆ ପକ୍ଷୀର ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି। ତାହାକୁ ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। ବନ୍ଧୁଗଣ, କହିବାକୁ ଗଲେ ତ ଆପଣଙ୍କୁ ଏହି କଥାଟି ସତ୍ୟ ଲାଗୁନଥିବ, କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ମୁଁ ଯେଉଁ ସବୁ ମନ୍ତ୍ର, ଯନ୍ତ୍ରତନ୍ତ୍ର କିମ୍ବା ଯେକୌଣସି ବି ପ୍ରୟୋଗ ବିଧି କହିଥାଏ, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ମନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଯଦି ଯ ଆପଣମାନେ ମନ୍ତ୍ର, ଯନ୍ତ୍ରତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଯ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହି ଭିଡ଼ିଓକୁ ଏବେଠାରୁ ଏକା ସ୍କିପ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ଚମତ୍କାରୀ ପକ୍ଷୀ ବିଷୟରେ ଯେଉଁ ପକ୍ଷୀ ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟଟିକୁ ବଦଳାଇ ଦେବ। କିନ୍ତୁ ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କାରଣ ବନ୍ଧୁଗଣ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ରତନ୍ତ୍ର ଏବଂ ଅନେକ ବୃକ୍ଷଲତାର ଅନେକ ଔଷଧୀୟ ଗୁଣ ବିଷୟରେ କହିଥାଉଁ। ଯଦି ଯ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେହି ଚମତ୍କାରୀ ପ୍ରୟୋଗ। ବନ୍ଧୁଗଣ, ଯେଉଁ ପ୍ରୟୋଗ କହୁଛି ସେହି ପ୍ରୟୋଗ ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଯ ଆପଣମାନେ ଯେକୌଣସି ଶନିବାର ଦିନ ଚଟିଆ ଚଢ଼େଇଟିକୁ ଦେଖନ୍ତି, ତାହେଲେ ସେହି ଚଢ଼େଇଟିକୁ ଆପଣ କିଛି ଖାଦ୍ୟ ଦିଅନ୍ତୁ। ତାହାପରେ ସେହି ଚଢ଼େଇଟିକୁ ଆପଣ ଯେମିତି ମଧ୍ୟ ଧରନ୍ତୁ, ତାହାପରେ ଆପଣ କରିବେ କ'ଣ, ସେହି ଚଢ଼େଇର ତାହାରି ଡାହାଣ ଗୋଡ଼ର ତାହାରି ଗୋଟିଏ ନଖଟିକୁ ଆପଣମାନେ ନଖ କାଟିବାରେ ଆପଣ କାଟି ଦିଅନ୍ତୁ ତାହାରି ଗୋଟିଏ ନଖଟିକୁ। ଏବଂ ସେହି ନଖଟିକୁ ଆପଣ କରିବେ କ'ଣ, ଗୋଟିଏ ତାବିଜରେ ପୁରେଇ ଦିଅନ୍ତୁ। ଯେକୌଣସି ବି ତାବିଜ ହେଉ ନା କାହିଁକି, ତମ୍ବାର ହେଲେ ମଧ୍ୟ ଚଳିବ, ଅଷ୍ଟଧାତୁ ହେଲେ ମଧ୍ୟ ଚଳିବ, ନଚେତ୍ ଆପଣ ରୂପାର ତାବିଜରେ ଭର୍ତ୍ତି କରିକି ଆପଣ ନିଜେ ସେହିଦିନ ଏକା ପିନ୍ଧନ୍ତୁ। ପିନ୍ଧିଲା ପରେ ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଆପଣ ଧୀରେ ଧୀରେ ନିଶ୍ଚୟ ଆପଣ ଉନ୍ନତି କରିବାକୁ ଲାଗିବେ ଏବଂ ଆପଣ ଦେଖିବେ ଆପଣ ଆଗକୁ ନିଶ୍ଚୟ ବଢ଼ିବାକୁ ଲାଗିବେ। ମୁଁ ଆପଣମାନଙ୍କୁ ପ୍ରୟୋଗ ଯେଉଁଟା କହିଲି, ସେସବୁ ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଯ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ କରିପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଦୟାକରି କରନ୍ତୁ ନାହିଁ। ତାହାରି ସହିତ ଭିଡ଼ିଓରେ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ରତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ସେହି ସୂଚନାଟିକୁ ଶୁଣନ୍ତୁ। ଯଦି ଯ ଆପଣଙ୍କୁ ପୁଷା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶିକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶିକରଣ, ସ୍ତ୍ରୀ ବଶିକରଣ, ବେପାର ବୃଦ୍ଧି, ଶତ୍ରୁ ବଶିକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତପ୍ରେତଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା। ଏବଂ ଆଉ ଗୋଟିଏ ଅଛି ପାୱାରଫୁଲ୍ର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା। ଅଷ୍ଟଧାତୁର ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ ପେ, ଗୁଗୁଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।